ऑफिशियल प्रिंस सुरेश यूट्यूब चैनल तरफ आपण मानक नमस्ते। आम चैनल को सब्सक्राइब करेंगे, लाइक करेंगे, शेयर करेंगे। आपण मानक देखा कलाहांडी जिलार मशाणी बंध एवं देखा आमर ये यात्रा कि चलुची। आज की 6 दिन हो गला, काली भी यात्रा हम। आसतु आपण मानक देखी कि सुंदर भाव में यात्रा चली लोक होती केते सुंदर लगुच। आसतु आज्ञा ट्रेन दुली देखा कि सिस्टम चलती। ट्रेन दुली देखा कि सिस्टम चलती। ये देखो आमर ट्रेन दुली जी बहुत सुंदर। आम जन को पचार कि केमी लगुच ए विषय में आमको केमी सुंदर लगे केते भल लगुच भल लगे दृश्य आम देखा भाई। आसतु आम आम जनक दर्शक पचार ये दुली खेलला केते सुंदर लगुच केते बढ़िया लगुच केते मजा लगुच। आसतु बहुत भल चली।
ଆଉ ସୁବିଧା ବି ବଢ଼ିଆ ଆଉ ଆମ ଆମର ଜଣେ ଯେଉଁମାନେ ଖେଳୁଛନ୍ତି ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ପଚାରିବା କି ଭଳିଆ ଚାଲିଛି ସିଷ୍ଟମ୍ ଆଉ ସେମାନେ ହିଁ କହିବେ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି ଆମର ଖେଳୁଛୁ ଆମକୁ କେତେ ସୁନ୍ଦର ଲାଗୁଛି କେତେ ବଢ଼ିଆ ଲାଗୁଛି ଆପଣ ଟିକେ ଭାଇ ଟିକେ କହିଦିଅ ହସିକି ଆମ ଭାଇ ଟିକେ କହିଦିଅନ୍ତୁ ଭାଇ ଆମର ଭାଇକି ତ ବହୁତ ଖେଳିକି ମଜା ଲାଗିଲା ବହୁତ ହସୁଛନ୍ତି ଆଉ କହିଦିଅନ୍ତୁ କେତେ ସୁନ୍ଦର ଲାଗିଲା ଭାଇ ଟିକେ କହିଦିଅନ୍ତୁ ତ ଭାଇ ବହୁତ ସୁନ୍ଦର ଲାଗିଲା ନା ମଜା ଆସୁଛି ହଁ ରାଇଟ୍ ନା ବାଇ ଭାଇ ରେଡି ଭାଇ ଓକେ ଭାଇ ଆପଣମାନେ କହୁଛି ଟିକେ ହାଇ କରିଦେବ ଭାଇ ମୋର ସୁନ୍ଦର ଲାଗୁଛି ନା ଖେଳିକି ବହୁତ ବଢ଼ିଆ ଥ୍ୟାଙ୍କ ୟୁ ଭାଇ ଥ୍ୟାଙ୍କ ୟୁ ବଡି ବଡି ଦେଖେଇଲେ ଏସବୁ ଜିନିଷ ଖେଳିଲା ପରେ ଏକ ନମ୍ବର ଲାଗୁଛି ଭାଇ ପୁରା ଟପ୍ କେମିତି ଲାଗୁଛି ତେଣୁ ମୁଁ ଆପଣଙ୍କୁ କିଛି ଟିକେ ଟ୍ୟାଲେଣ୍ଟ ଦେଖେଇବାକୁ ଚାହୁଁଛି ଗୋଟିଏ ଜଷ୍ଟ ଆପଣ ଚିକିତ୍ସା ଟିକେ ହେଲା ଏକ ନମ୍ବର ଲାଗୁଛି ନା କିଛି ଆପଣଙ୍କୁ ହାଇ କରିଦିଅନ୍ତୁ ଦେଖ ଆମ ଭାଇମାନେ ବହୁତ ସୁନ୍ଦର ଲାଗୁଛି ଆମ ଭାଇମାନେ କହୁଛନ୍ତି ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ଲାଗୁଛି ଆପଣ ମୋ ଭାଇ ଗୋଟେ ଡ୍ୟାନ୍ସ କରିବେ ଭାଇ ସହିତ ଏଇଠି ମଜାରେ ଖୁସିରେ ଗୋଟେ ଡ୍ୟାନ୍ସ କରନ୍ତୁ ଟିକେ ଟିକେ ପତି ଆମର ଗୋଟେ ଭାଇ ଡ୍ୟାନ୍ସ କରିବେ ଚଲା ରେଡି ରେଡି ଡ୍ୟାନ୍ସ କରିବେ একদম রাইট यस চলো हम रेडी রেডি আগোটা ভাই তাড়িয়ে যাও ভাই আউ জন ভাই আমার করিবে হ্যাঁ রাইট রেডি ବହୁତ ଏ କମିଟି ଭାଇ ପଳେଇଲେ କମିଟି ଭାଇ ଏଇଠି ଆମର ଏଠି ଅଛନ୍ତି କମିଟି ଭାଇ ପଳେଇଲେ ମୋର ଫ୍ରେଣ୍ଡ ଆଉ ଇଏ ମୋର ନିଜ ଭାଇ ଆମର କମିଟି ଭାଇର ଦି ଜଣ ସଦସ୍ୟ ଅଛନ୍ତି ବହୁତ ମୋତେ ସୁନ୍ଦର ଲାଗିଲା ଏତିକି ଦି ଜଣ ଭାଇ ବହୁତ ସର୍ଟ ଦେଲେ ବହୁତ ଭଲ ଲାଗିଲା ମୁଁ ଜଣେ ଡ୍ୟାନ୍ସର ହେଇକି ମୁଁ ଏତେ କରିପାରୁନି କିନ୍ତୁ ମୋ ଭାଇ ଦି ଜଣ ସର୍ଟ ଦେଲେ କିନ୍ତୁ ଏତିକି ସୁନ୍ଦର ଲାଗିଲା ଏଇ ଭାଇମାନେ ମୋର କ'ଣ କହିବେ ଭାଇ ବାଏ ଟିକେ କରିଦିଅ ହାଇ କରିଦିଅ ଶୁଭମ ଭାଇ ତ ମୋ ପାଇଁ ରେଡି ଅଛନ୍ତି ଟିକେ ହାଇ କରିଦିଅ ଭଲସେ ରେଡି ଭାଇ ଥ୍ୟାଙ୍କ ୟୁ ଆଉ ଭଲ ଲାଗୁଛି ନ ଲାଗୁଛି ସେମାନେ କହିବେ ନା ଆମକୁ କିନ୍ତୁ ପଡ଼ିବ ଆପଣ ତ ଖୁସି ଲାଗୁଛି ବହୁତ ଲୋକ ଖାଉଛନ୍ତି ଦିନକୁ ଦିନ 30-40 ବହୁତ ଫେମସ୍ ଓକେ ଆମେ ତ କାଳିଆ ଭାଇନା ଚାଟ୍ ଦୋକାନରୁ ଜାଣିଗଲେ ବହୁତ ଫେମସ୍ ଜାଣିଗଲେ ଆସନ୍ତୁ ଆମେ ଜାଣିବା ଆମର ନୂତନ ବର୍ଷର ମକର ମେଳା ପାଇଁ ଯେଉଁମାନେ କମିଟି ମାନେ ଭାଇମାନେ ଯେଉଁ ଭଳିଆ ଆମର ସିଷ୍ଟମ୍ କରିଛନ୍ତି ଯିଏକି ଚା କରୁଛନ୍ତି ବହୁତ ଫେମସ୍ ବଢ଼ିଆ ଏ ଦେଖନ୍ତୁ ମୁଁ ଏବେ ବି ପିଉଛି ବହୁତ ଫେମସ୍ ଚା କରୁଛନ୍ତି ଆଉ ସେମାନେ ବି ଲୋକମାନଙ୍କୁ ବହୁତ ମାତ୍ରାରେ ଦେଉଛନ୍ତି ଆଉ ସେମାନଙ୍କ ଠାରୁ ବୁଝିବା କି କେମିତି ଆସନ୍ତୁ ଭାଇ ଆସନ୍ତୁ ଏ ଦେଖନ୍ତୁ ଆସନ୍ତୁ ଲୋକମାନଙ୍କ ପାଇଁ ଚା ବନା ଯାଉଛି ସେମାନେ ବହୁତ ସୁବିଧା କରୁଛନ୍ତି ବହୁତ ସିଷ୍ଟମ ବି ଦେଖନ୍ତୁ ବହୁତ ସେମାନଙ୍କ ପାଇଁ ବହୁତ ଧନ୍ୟବାଦ ମୁଁ ଦେଉଛି କି ମୋତେ ଦେଖ ବହୁତ ଧନ୍ୟବାଦ ଦେଉଛି କି ସେମାନେ ହିଁ ଆମର ଯେତେକ ଦର୍ଶକ ବା ଯେଉଁମାନେ ମେଳା ବୁଲିବା ପାଇଁ ଆସୁଛନ୍ତି ବହୁତ କିଛି ସୁବିଧା କରୁଛନ୍ତି ଚା ମା ଆଜ୍ଞା ଦେଉଛନ୍ତି ଆମର ମୁଁ କହିସାରେ ଭାଇ ଆପଣ ଏଭଳିଆ ସବୁ ସିଷ୍ଟମ୍ କରୁଛନ୍ତି ଆମର କମିଟି ଭାଇମାନଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି କି ଏସବୁ ଜିନିଷ କରୁଛନ୍ତି କି ଆମକୁ ମୋତେ ସେତିକି ଖୁସି ଲାଗୁଛି ଲୋକମାନଙ୍କୁ ଖୁସି ଲାଗୁଛି ସେମାନଙ୍କୁ ବି ଧନ୍ୟବାଦ ଦେଉଛନ୍ତି ଆଉ ଆସନ୍ତୁ ପଚାରିବା ଆମର ଜଣେ କମିଟି ଭାଇର ମେନ୍ ଲୋକକୁ କି କୌଣସି ସିଷ୍ଟମର କୌଣସି ଅସୁବିଧା ନାହିଁ କି ଭଲ କରୁଛନ୍ତି କ'ଣ ଆମର ଏ ଯାତ୍ରା କାଲି ବି ହେବ ଆଉ ଆଜିକି 5 ଦିନ ହେଲାଣି କି 6 ଦିନ ହେଲାଣି ବହୁତ ସୁନ୍ଦର ଲାଗୁଛି ଆଉ ତାଙ୍କ କମିଟି ଭାଇର ଜଣକୁ ପଚାରିବା ଆଉ ଆମର ଏ ସବୁ ବର୍ଷ ଏଭଳିଆ ଚାଲୁଛି କ'ଣ ଚାଲିଛି ବୋଲି ଆମେ ପଚାରିବା ଆମର ଭାଇ ଆପଣଙ୍କୁ ପଚାରିବି ଏଇସବୁ ସିଷ୍ଟମ୍ ଆମର ସବୁ ବର୍ଷ ଚାଲିଛି ନା ହଁ ଭାଇ ଆପଣମାନଙ୍କର ଯେଉଁ ଏସବୁ ମେଳା
ସବୁ ବର୍ଷ ଆପଣ କେତେ ବର୍ଷ ହେଲା ଚାଲିଲାଣି ଆପଣ କହିବେ? ଆଜ୍ଞା ଆମର ଏଇ ବର୍ଷ ଫାଷ୍ଟ ଆମେ ଷ୍ଟାର୍ଟିଂ କରିଛୁ ହଁ ଯାତ୍ରା ଚାଲିଲା ଫାଷ୍ଟ ରାତିରୁ କେତେ 14ରୁ ଆମେ ଆଉ ସେବା ଆଜ୍ଞା ଆଉ ଆମର ଭାଇ କହିବେ ଆମ ସେକ୍ରେଟାରୀ ଭାଇ ତୁଷାର ଭାଇ କହିବେ ଆମର ସେକ୍ରେଟାରୀ ଭାଇ କହିବେ କି ଆମର ଏ ସିଷ୍ଟମ ସବୁ ଯୋଉ ଚାଲିଛି କି କେମିତି ଚାଲିଛି ଆମକୁ ତ ବହୁତ ଖୁସି ଲାଗୁଛି ମୁଁ ଏତିକି ଖୁସି ଦେବି ମୋର କମେଡି ସବୁଠୁ ବହୁତ ବଢିଆ ଏ କମେଡି ମୋର ଏ କମେଡି ସବୁଠୁ ବହୁତ ବଢିଆ ଆମର ସେକ୍ରେଟାରୀ ଭାଇ କିଛି ବୋଧେ ଏତିକି କହିବେ ଛୋଟ ସଭାପତି ଭାଇ ଜଣେ ଆମର ଛୋଟ କଥା ଆଜ୍ଞା ଆଜ୍ଞା ପାକୁଲ ଆଜ୍ଞା କୁହନ୍ତୁ କ'ଣ ଆପଣ କହିବେ ଆମ ବିଷୟରେ ଆମ ବାସି ଜିପିରୁ ଡ୍ରାଇଭର ସଂଘ ମହାସଂଘ କେସିଆ ପୋଲ আর পড়শিয়া জিপি আর বাসি জিপি মেশাই করে আমার হাতর 200 করি এটা মকর মেলাতে মাগড়া চা দৌ আজ্ঞা ହେଲା ଆମ ଡ୍ରାଇଭର ସଂଘ ବାରେ ମକର ମେଲାতে ସମସ୍ତଙ୍କୁ ଚା ଦଉ ଥଣ୍ଡା ଖାଇ ସବୁ ପିଅ ବୋଲି ସବୁ ପିରି କରାଯାଇଛି। ଆମର ଏତିକି ମତେ ଖୁସି ଲାଗୁଛି କି ଆମର ଡ୍ରାଇଭର ଭାଇ ସଂଘ ମାନେ ଆମର ସମସ୍ତ ସହପରିବାର ଓ ସମସ୍ତ ଆମର ବହୁତ ବଢ଼ିଆ ଆମର ଭାଇ ଜଣେ ଏବେ ଆଇସ୍କ୍ରିମ୍ ଦେଲେ କି ଆଇସ୍କ୍ରିମ୍ର ଦାମ ହେଲା 35 ଟଙ୍କା କି ଭାଇର ବାହାଘର ହଉ ବା ଯାହା ବି ହଉ ବର୍ଥଡେ ପାର୍ଟି ହଉ କି ଯେଉଁ ଜିନିଷ ଆଦି ସବୁ ସିଷ୍ଟମ୍ ହଉ କି ଆପଣ ସେମାନଙ୍କୁ ଅର୍ଡ଼ର ଦେବେ ଆଉ ବହୁତ ସିଷ୍ଟମ୍ର ଆଇସ୍କ୍ରିମ୍ ମିଳୁଛି ଆଉ ବହୁତ ସୁନ୍ଦର ଆଇସ୍କ୍ରିମ୍ ମିଳୁଛି ସେମାନଙ୍କର ବହୁତ ସୁନ୍ଦର 15 ଟଙ୍କା ଆଉ 20 ଟଙ୍କା 35 ଟଙ୍କା ବହୁତ ପ୍ରକାରର ଜିନିଷ ମିଳୁଛି ଆଉ ସେମାନେ ବହୁତ ସିଷ୍ଟମ୍ର ବି ବହୁତ ପ୍ରକାର ବି ଜିନିଷ ବନେଇକି ଆପଣଙ୍କୁ ଦେଉଛନ୍ତି ଅର୍ଡ଼ର କରୁଛନ୍ତି ସେମାନଙ୍କୁ ହିଁ ସବସ୍କ୍ରାଇବ୍ କରିବେ କି ସେମାନଙ୍କୁ ଅର୍ଡ଼ର ଦେବେ ଯାହା ବି କରନ୍ତୁ ମୁଁ ଅଛି ଆପଣଙ୍କର ଗଣେଶ ଆଉ ଆପଣଙ୍କର ଫିଲ୍ମ ସୁରେଶ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନଙ୍କୁ ସବସ୍କ୍ରାଇବ୍ କରି ଯାହା ବି କରନ୍ତୁ ଆପଣ କିନ୍ତୁ ସେମାନଙ୍କୁ ହିଁ ସପୋର୍ଟ କରିବେ ଆଉ ଯେଉଁ ଜିନିଷ ମୁଁ କହୁଛି କି ଭାଇମାନେ ଆଉ ଆମର KAPS ଆଇସ୍କ୍ରିମ୍ ଦୋକାନକୁ ଅର୍ଡ଼ର ପାଇଁ ନମ୍ବର ଆମେ ଦେଉଛୁ ସେମାନଙ୍କୁ କଣ୍ଟାକ୍ଟ କରିବେ ଆଉ ବହୁତ ଜିନିଷ ଭଲ ଜିନିଷ ଆଣୁଛନ୍ତି ବହୁତ ବନାଉଛନ୍ତି 15 ଟଙ୍କା ହେଉ କି 10 ଟଙ୍କା ହେଉ ଯାହା ବି ହେଉ ଦେଖନ୍ତୁ ଏବେ ଆସିଗଲେ କି 10-12 ଜଣ ଆସିଗଲେ ସେଇଭଳିଆ ଜିନିଷ ବନାଉଛନ୍ତି ଦେଖ ଏପର୍ଯ୍ୟନ୍ତ ଆମର ଭାଇ ସେଇ ତରଫରୁ ଆମେ କହୁଛୁ କି ଆପଣଙ୍କର କିଭଳିଆ ଜିନିଷ ହେଉଛି ଭାଇ ଆମର କହିବେ ଜଣେ ଆମର ଲୋକାଲ ଭାଇ କହିବେ କି ଜିନିଷ ନେଉଛନ୍ତି ଭାଇ ଏ ଯେଉଁ ଜିନିଷ ଆପଣଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ ଭଲ ଲାଗୁଛି ଆଉ କେମିତି ଲାଗୁଛି ଭଲସେ କୁହନ୍ତୁ ଟିକେ ଭାଇ ଆପଣଙ୍କୁ ଏମିତି ବୁଲୁଛି ଆମକୁ ଭଲ ଲାଗିବ କି ସେ ଭାଇ ଲାଜ ବହୁତ କରୁଛନ୍ତି କିନ୍ତୁ ଆପଣ ସେମାନଙ୍କୁ ଭଲ ଲାଗୁଛି ଆମର ଏଇଠି ଜଣେ ଭାଇ ଅଛନ୍ତି କହିବେ କେମିତି ଲାଗୁଛି ବୋଲି ଭାରି ବଢ଼ିଆ ବେଷ୍ଟ ଅଛି କାପ୍ସ କମ୍ପାନୀ ଆପଣ ଶୁଣନ୍ତୁ ଭାଇ ଆମର ଅଭିଲାଷ ସାହୁ ଆମର ଭାଇ ଅଭିନାଶ ସାହୁ ତାଙ୍କର ଆଇସ୍କ୍ରିମ୍ KAPS ବହୁତ ସୁନ୍ଦର ବହୁତ ବଢ଼ିଆ ଲାଗୁଛି ଆମର ଏଠି ଜଣେ ଭଉଣୀ ଅଛନ୍ତି ସିଏ ବି ଅଛନ୍ତି ମାଲିକେଣୀ ସେ ବହୁତ ବଢ଼ିଆ ଲାଗୁଛି କିନ୍ତୁ ବହୁତ ଜିନିଷ କରୁଛନ୍ତି ଏତିକି ମୋତେ ସୁନ୍ଦର ଲାଗୁଛି କି କଳାହାଣ୍ଡି ଜିଲ୍ଲାର ସବୁ ଭଲ ଜିନିଷ ସଂସ୍କୃତି ଏବଂ ପରମ୍ପରା ଏସବୁ ଜିନିଷ ମୋତେ ଏତେ ସୁନ୍ଦର ଲାଗୁଛି ମୋତେ ଦେଖିକି ବହୁତ ବଢ଼ିଆ ଲାଗୁଛି ଭାଇ ଆଉ ଆମର ଯେଉଁ ଭାଇ କ୍ୟାସିୟର ପଇସା ଧରୁଛନ୍ତି ଏବଂ ଆଇସ୍କ୍ରିମ୍ ଦେଉଛନ୍ତି ସେମାନଙ୍କୁ ପଚାର ତାଙ୍କୁ କେମିତି ଲାଗୁଛି କହିବେ ସେମାନେ ପଦେ ଆପଣଙ୍କୁ ଭାଇ କେମିତି ଲାଗୁଛି ମୋତେ ଭଲ ଲାଗୁଛି ନା ଆପଣଙ୍କ ବେପାର କେମିତି ଚାଲିଛି ବହୁତ ସୁନ୍ଦର ନା ଆଜ୍ଞା ଏତିକି ବହୁତ ସୁନ୍ଦର ଲାଗିଛି ଆମେ ଏବେ ପଚାରିବା ଆମର ଜଣେ ଅଛନ୍ତି ଭଉଣୀ ତାଙ୍କୁ ପଚାରେ କେମିତି ଲାଗୁଛି ଆସନ୍ତୁ ଏବେ ତାଙ୍କ ପାଖକୁ ଯିବା ଆମର ଏଇଠି ଜଣେ ଭଉଣୀ ଅଛନ୍ତି ତାଙ୍କୁ ପଚାରିବା ଆମ ଭଉଣୀ ଜିନିଷ ଆମର କେମିତି ଲାଗୁଛି ଯେଉଁ ଆମର KPSR କେମିତି ଲାଗୁଛି ଜିନିଷ ସବୁ ଲୋକମାନେ ତ ନେଉଛନ୍ତି ଆଉ ଖାଉଛନ୍ତି ବି ବହୁତ ସୁନ୍ଦର ମୁଁ ଦେଖିବାରେ ଏଇଠି ବହୁତ ଲୋକ ନେଲେଣି 100 ଜଣ ଭଳିଆ ଲୋକ ଆଉ ଆପଣଙ୍କୁ କେମିତି ଲାଗୁଛି ଦେଖିବାରେ ଖୁସି ବହୁତ ଲାଗୁଛି ଆମର ସେତିକି ମୁଁ ଚେଷ୍ଟା କରୁଛି ଆଉ ଆମର ମ୍ୟାଡ଼ାମ୍ କହିଲେ କି ବହୁତ ବଢ଼ିଆ ଲାଗୁଛି ଲୋକମାନଙ୍କୁ ବହୁତ ଲାଗିଲେ ଯେ ମ୍ୟାଡ଼ାମ୍ ଆପଣଙ୍କୁ ନମସ୍କାର ଆଉ ଏତିକି ମୁଁ ଚାହୁଁଛି କି ବହୁତ ବଢ଼ିଆ କଥା ହେଲେ ଆଉ ଏତିକି ସୁନ୍ଦର ଲାଗୁଛି
कि बहुत जिनस बनाऊँ भल जिन ओरिजिनाल ही जिनस बनाऊँ आमर मैडम कि जे भी हो जे बनाऊँ जहाँ भी बनाऊँ बहुत सुंदर लगुच आमर जड़े भाई ये देख आमर भाई जड़े 4टा जिनस किणिकी नहीं गले आमर भाई जड़े कहे भाई आमर केमी कौन लगुच कौन विषय जाना आसतु झील भाई आसतु आम टिकेट काउंटर प्रथम जावा से पचारे केमी टिकेट बिक्री होची आम यात्रा विषय केमी जानापी यात्रा केमी चलुची आसतु भाई बढ़िया चलती टिकेट सिस्टम सब बढ़िया चलती यात्रा भी भल हो लोक मैंने बहुत होती आपण मानक आम पचारू एति आमर यात्रा आपण मानक तो भल लगुव आमर बहुत लोक कलाहांडी लोक बहुत देखुं बाहर लोक देखुं आम आपन को पचारू कि जो आमर जो टिकेट सेल होती मैनेजर को पचारू टिकेट सेल लोक मान पचारू केमी टिकेट बिक्री होती यात्रा केमी लगुच आसतु गोटे थर पचारा से विषय जाना आमर तो यात्रा भल हो देखो आज आमर बही हो रंगीला जिला रंग सहर सब बढ़िया बहुत सिस्टम बढ़िया बहुत भल लगुच सुपर भी लगुच आम आज पचार जो भाई कि केमी आम यात्रा बढ़िया होमी मु डांसर गणेश आपण मानक स्वागत करुच्ची भाई आपण ही भल कहे सब्सक्राइब करे शेयर करेंगे लाइक करेंगे बहुत मत भल लगे आमर ये टिकेट काउंटर भाई पचारू कि केमी कौन चलती आम भाई भाई आप केमी कौन आम चलती कहले आप भाई तथापि आमर सिस्टम केमी कौन सिस्टम ये कमिटी द्वारा परिचालित होची बहुत बढ़िया ना आमर जो आमर सेठी अछनी कि जो ड्राइवर महासंघ से माने जो चा पा दउछंती पब्लिक लोक को सेमिति ताको विषय कोन किछि कहिबे ड्राइवर माने तांकर आसने जो सहयोग करछन कमिटी को जो माने असंती हमर दर्शक बस जो आलिया जो चाट के नहीं फ्रेश पॉइंट करिया ड्राइवर माने सहयोग करछन यात्रा केमति आपन लागे यात्रा सब किछि आपन बहुत भल लागछि ना बहुत बढ़िया भाई धन्यवाद एति कहथिला भाई थैंक यू भाई हरिदा नहीं के हरिदा गोटे शॉट कौन जानी टिकेट टाइम दरकार ये सब ये मोबाइल टा बोले मते लागछि गोटे कैमरा पे ना बढ़िया लगे देखो मोबाइल करना दिना